ଏଥର ତ ନ୍ୟୁ ଇୟର ରିଜଲ୍ୟୁସନ୍ ଏମିତି ସବୁ ବର୍ଷ ନିଆ ହୁଏ, ଏଥର ବି ନେଇଛୁ। ନିଜକୁ ଟିକେ ଧ୍ୟାନ ଦେବି, ସବୁବେଳେ ଛୁଆମାନଙ୍କ ଚିନ୍ତାରେ ରହୁଛୁ। ମ୍ୟାଡ଼ାମ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଆପଣ ଆଜି ଏନ୍ଜୟ କରିବାକୁ ଆସିଛନ୍ତି, ଇଭେଣ୍ଟକୁ 31 ନାଇଟ୍କୁ ରଙ୍ଗୀନ କରିବା ପାଇଁ ଆସିଛନ୍ତି। ବିଶେଷ କରି କାହାର ପରଫର୍ମାନ୍ସକୁ ଅଧିକ ଭଲ ପାଉଛନ୍ତି ବୋଲି ଆସିଛନ୍ତି? ଅମିତ ସାର୍ଙ୍କ ପରଫର୍ମାନ୍ସଟା ଟିକେ ଦେଖିବା ପାଇଁ ଆସିଛୁ, ଏମିତି ଫ୍ୟାମିଲି ସହିତ ଏନ୍ଜୟ କରିବାକୁ, ନ୍ୟୁ ଇୟର ସେଲିବ୍ରେଟ କରିବା ପାଇଁ ଆସିଛୁ। ତେବେ ଅମିତ ସାର୍ଙ୍କର କେଉଁ ଗୀତଟା ବେଶୀ ଭଲ ଲାଗେ ଆପଣଙ୍କୁ? ଏମିତି ସେ ଇଣ୍ଡିଆନ୍ ଆଇଡଲ୍ ଥିଲା ବେଳେ ତ ଶୁଣିଛୁ ସବୁ ଗୀତ, ସବୁ ଗୀତ ଏକ ସେ ବଡ଼କର କେମିତି ତାଙ୍କ ପରଫର୍ମାନ୍ସ ଓଭରଅଲ୍ ବହୁତ ଭଲ ଲାଗେ, ସେଇଟା ଏନ୍ଜୟ କରିବା ପାଇଁ ଆସିଛୁ ଆଉ। ଫ୍ୟାମିଲି ସହିତ ମୋ ପୁଅ ଝିଅ ହଜବେଣ୍ଡ ଆଉ ଫ୍ରେଣ୍ଡ ବି ଆସିଛନ୍ତି, ଫ୍ରେଣ୍ଡ ମାନେ ଆମେ ସବୁ ଡେଣ୍ଟିଷ୍ଟ ଫ୍ରେଣ୍ଡ ମାନେ ମିଶିକି ଆସିଛୁ ଆଉ। ଏଥର ନୂଆ ବର୍ଷ କ'ଣ ଖାସ କରିବାକୁ ଚାହୁଁଛନ୍ତି? ଏଥର ତ ନ୍ୟୁ ଇୟର ରିଜଲ୍ୟୁସନ୍ ଏମିତି ସବୁ ବର୍ଷ ନିଆ ହୁଏ, ଏଥର ବି ନେଇଛୁ। ନିଜକୁ ଟିକେ ଧ୍ୟାନ ଦେବି, ସବୁବେଳେ ଛୁଆମାନଙ୍କ ଚିନ୍ତାରେ ରହୁଛୁ, ସେଇଆ ଭାବିଛି ଟିକେ ଆଉ। ଆଜ୍ଞା, ବୁଲିବାର କ'ଣ ପ୍ଲାନ୍ ରହିଛି, କୁଆଡ଼େ ବୁଲାବୁଲି କରିବା? ବୁଲାବୁଲି ତ ପୁରୁଣା ବର୍ଷରେ ବହୁତ କରିଛୁ, ଏ ବର୍ଷ ଭାବୁଛୁ ଓଡ଼ିଶା ଭିତରେ ବହୁତ ଭଲ ନୂଆ ସବୁ ଓଟିଡିସିର ବହୁତ ପ୍ରୋଗ୍ରାମ୍ ହେଉଛି, ସେଠି ସବୁ ଯାଇକି ଟିକେ ବୁଲାବୁଲି କରିବା ପାଇଁ ପ୍ରୋଗ୍ରାମ୍। ହୋଟେଲ ଏମ୍ପାୟାର୍ସ ଆପଣ ଚୁଜ୍ କରିଛନ୍ତି, ତାର କାରଣ କ'ଣ କହିବେ? ତାର କାରଣ ତ ପାଖରେ, ଆମେ କଟକରୁ ଆସିଛୁ, ଭଲ ସୁବିଧା ମିଳିଲେ ପାଖରେ ଥିଲା ବୋଲି ଚୁଜ୍ କରିଛୁ ଆଉ। ହସ୍ପିଟାଲିଟି ବହୁତ ଭଲ, ଆମେ ଆଜି ସକାଳୁ ଆସିଛୁ, ବହୁତ ଭଲ ହସ୍ପିଟାଲିଟି ଅଛି, ଆମେ ଏନ୍ଜୟ କରିବୁ ବୋଲି ଭାବୁଛୁ ଗୋଇଂ ଫରୱାର୍ଡ ଆଉ। ଥ୍ୟାଙ୍କ ୟୁ, ସେମ୍ ଟୁ ୟୁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଶ୍ରୀ ରାମେଶ୍ୱର ସାହୁ, ମୁଁ ବରହମପୁର ଆସିଛୁ। ହଁ, ବରହମପୁର ଆସିଛି, ନାଇଁ ଭୁବନେଶ୍ୱର ହଉନି, ମୁଁ ବରହମପୁର ରହୁଛି। ଆସିଛନ୍ତି ଖାଲି, ଓନ୍ଲି ଖାଲି ଆମର 09 ଏନ୍ଜୟମେଣ୍ଟ କରିବା ପାଇଁ ଆମେ ଏଠୁ ଆସିଛୁ, ବୁଝିଲେ, ୱିଥ୍ ଫ୍ୟାମିଲି, ମୁଁ ଆଉ ମୋ ମିସେସ୍ ଆଉ ପୁଅ ସହିତ ମିଶିକିରି ଆସିଛୁ। ଆଉ ପ୍ରତିବର୍ଷ ଶୁଣିଛୁ ମାନେ ଭୁବନେଶ୍ୱରରେ ଭଲ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ତ ଏମ୍ପାୟାର୍ରେ ପୂର୍ବରୁ ଆମେ ଆସିଥିଲୁ, ବର୍ତ୍ତମାନ ଓନ୍ଲି ଏବେ ବର୍ତ୍ତମାନ ଆସିଛୁ ଖାଲି 09 ପାଇଁ, ଯେହେତୁ କି ଅମିତ ସାନା ଯେହେତୁ ଇଣ୍ଡିଆନ୍ ଆଇଡ଼ଲ୍ରେ ଅଛନ୍ତି, ସିଏ ସିଏ ତାଙ୍କ ପରଫର୍ମାନ୍ସ ଏନ୍ଜୟ କରିବା ପାଇଁ ଆଉ ୱିଥ୍ ଫ୍ୟାମିଲି ସହିତ ଏଣ୍ଟରଟେନମେଣ୍ଟ ହେବା, ଆଜି ଦିନଟା କିନ୍ତୁ ଭଲରେ କଟିବ। ମୁଁ ହେଉଛି ଭିଭୋରେ ଏରିଆ ମ୍ୟାନେଜର ଅଛି ବରହମପୁର ଇଏରେ, ଆଉ ଦ୍ୟାଟ୍ସ ଇଟ୍। ଦର୍ଶକଙ୍କୁ ମୁଁ କହୁଛି ଯେ ଯେଉଁମାନଙ୍କର ଏ ମାସରେ ମାନେ ଏ ବର୍ଷ ଯାହା କିଛି ହେଇଥିଲା ସେଇଟାକୁ ଭୁଲିକରି ନେକ୍ସଟ ଇୟର୍ରେ ସେମାନଙ୍କର କେମିତି ଭଲ ହେବ, ତ ମୁଁ ତାହିଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।